କୁକୁର ମାଙ୍କଡ ଭଳି ଆଜ୍ଞା ଆମର ହେଇଯାଉଛି। ଆମେ ଆଜ୍ଞା ଆମର ହକ୍ ନାଇଁ ପାଇପାରିଲୁ, ଆମେ ଆମର ହକ୍ ଲାଗି ଜଗି ବସିଥିଲୁ। ପ୍ରଶାସନ ଆମ ଲାଗି ଅନ୍ୟାୟ କରୁଛି ଆଜ୍ଞା। ବର୍ତ୍ତମାନ ଆମେ ଯିବୁ ସାର୍, ଆମର ଆମର ଖାନା ପିନା ରବି ନା ନା ସାର୍, ଆମେ ଚାଲି ଚାଲି ଥାନା କେ ଯିବୁ ସାର୍। ଶାନ୍ତି ଶୃଙ୍ଖଳାରେ ଆମ ଭାଇମାନଙ୍କୁ ନେଇକି ଆମେ ଗୋଟେ ଆଲୋଚନା ବଢିଆ ହେଇକିରି ଆମେ ଗୋଟେ ସାଇଡ୍ ଦେଇକି ଆମେ ମିଟିଂଟେ କରୁଛୁ। ସେଇ ମିଟିଂରେ ଆସିକି ପ୍ରଶାସନ ଆମକୁ ବାଧା ଦେଇକିରି ଆମକୁ ମାନଙ୍କୁ 10 ମିନିଟ୍ ଟାଇମ୍ ଦେଇ ଆମକୁ ପୁରା ଇଏ କରୁଛନ୍ତି। ଆପଣଙ୍କୁ କୁକୁର ମାଙ୍କଡ ଭଳି ଆଜ୍ଞା ଆମର ହେଇଯାଉଛି। ଆମେ ଆଜ୍ଞା ଆମର ହକ୍ ନାଇଁ ପାଇପାରିଲୁ, ଆମେ ଆମର ହକ୍ ଲାଗି ଜଗି ବସିଥିଲୁ। ପ୍ରଶାସନ ଆମ ଲାଗି ଅନ୍ୟାୟ କରୁଛି ଆଜ୍ଞା। ବର୍ତ୍ତମାନ ଆମେ ଯିବୁ ସାର୍, ଆମର ଆମର ଖାନା ପିନା ରବି ନା ନା ସାର୍, ଆମେ ଚାଲି ଚାଲି ଥାନା କେ ଯିବୁ ସାର୍। ଶାନ୍ତି ଶୃଙ୍ଖଳାରେ ଆମ ଭାଇମାନଙ୍କୁ ନେଇକି ଆମେ ଗୋଟେ ଆଲୋଚନା ବଢିଆ ହେଇକିରି ଆମେ ଗୋଟେ ସାଇଡ୍ ଦେଇକି ଆମେ ମିଟିଂଟେ କରୁଛୁ। ସେଇ ମିଟିଂରେ ଆସିକି ପ୍ରଶାସନ ଆମକୁ ବାଧା ଦେଇକିରି ଆମକୁ ମାନଙ୍କୁ 10 ମିନିଟ୍ ଟାଇମ୍ ଦେଇ ଆମକୁ ପୁରା ଇଏ କରୁଛନ୍ତି। ଆପଣଙ୍କୁ